Hello everyone, welcome back to my YouTube channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ପେଡାଗୋଜିର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବାକ୍ୟ ଶିକ୍ଷା, ଅପସନ୍ ବି ଶବ୍ଦ ଶିକ୍ଷା, ନା ଅପସନ୍ ସି ବର୍ଣ୍ଣ ଶିକ୍ଷା, ନା ଅପସନ୍ ଡି ସୂତ୍ର ଶିକ୍ଷା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ସୂତ୍ର ଶିକ୍ଷା, ଯାହା ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ହେବା ଆବଶ୍ୟକ। ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? କେଉଁଟା ନେଗେଟିଭ ଅଛି? ଅପସନ୍ ଏ ଦେଇଛି ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ନା ଅପସନ୍ ଡି ଦ୍ରୁତ ପଠନ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଦ୍ରୁତ ପଠନ, ଯେଉଁଟା ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର ଏକ ସୋପାନ ନୁହେଁ। ଆଉ ସୋପାନ ଗୁଡ଼ିକ କ'ଣ ହବ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ। କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ କଷ୍ଟ ଶବ୍ଦର ବିଶ୍ଳେଷଣ, ଅପସନ୍ ବି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ଅପସନ୍ ସି କଷ୍ଟ ଶବ୍ଦର ସରଳୀକରଣ, ନା ଅପସନ୍ ଡି କଷ୍ଟ ଶବ୍ଦର ବିଚାର ନ କରିବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି କଷ୍ଟ ଶବ୍ଦର ବିଚାର ନ କରିବା, ଯାହା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ଆଉ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ଆଉ କଷ୍ଟ ଶବ୍ଦର ସରଳୀକରଣ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, ନା କଥିତ ଭାଷା। ଏହାର ସଠିକ ଉତ୍ତର ହେବ ପୁସ୍ତକର ଭାଷା, ଯାହା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଏକ ଭାଷା ମାଧ୍ୟମଟି, ମାନେ ପୁସ୍ତକର ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଯାହା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ। ଆଉ ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ସମ୍ପର୍କିତ ଗୁଡ଼ିକ ହେଲା ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗୋଟିଏ ଗୋଲାକାର ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ନା ଅନ୍ତାକ୍ଷରୀ ଖେଳ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ବନାନ ଖେଳ, ଯାହା ଶୁଦ୍ଧ ଶବ୍ଦ ଲିଖନ ପାଇଁ ଆବଶ୍ୟକ ଅଟେ। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଅପସନ୍ ଏ ମୁକ୍ତ ଲିଖନ, ଅପସନ୍ ବି ସୂଚନାତ୍ମକ ଲିଖନ, ଅପସନ୍ ସି ଦୃଷ୍ଟ ଲିଖନ, ନା ଅପସନ୍ ଡି ଶ୍ରୁତ ଲିଖନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ମୁକ୍ତ ଲିଖନ, ଯେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ ଥାଏ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ନା ଶ୍ରବଣ ଲିଖନ, ନା କଥନ ପଠନ, ନା ଶ୍ରବଣ କଥନ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଶ୍ରବଣ କଥନ, ଯାହା ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ ପ୍ରଥମେ ଦୃଷ୍ଟି ଦେବା ଉଚିତ।